ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି କଳା ଫିତାର ମହତ୍ଵ ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ଥାଏ। କଳା ଫିତା ଦେହରେ ଧାରଣ କଲେ ଯେକୌଣସି ଖରାପ ନଜର ବଞ୍ଚାଇଥାଏ। ବହୁତ ଲୋକ କଳା ଫିତାକୁ ଧାରଣ କରନ୍ତି, କିନ୍ତୁ ତାହାର ସଠିକ ତରିକା ଜଣା ନଥିବାରୁ କିଛି ଫାଇଦା ମିଳେ ନାହିଁ। ଜ୍ୟୋତିଷ ଶାସ୍ତ୍ର ମୁତାବିକ କଳା ଫିତା ସେହି ଫିତା ଅଟେ, ଯାହା ବ୍ୟକ୍ତିକୁ ଧନୀ କରେଇ ଦେଇପାରେ, ଯଦି ଏହାର ସଠିକ ବ୍ୟବହାର କରାଯାଏ। ଯଦି ଆପଣ କଳା ଫିତା ପିନ୍ଧୁଛନ୍ତି, ତେବେ କିପରି ଭାବେ କେଉଁଠି ପିନ୍ଧିବା ଦରକାର, ଏହା ଆପଣ ଜାଣିନାହାନ୍ତି। ଆଜି ମୁଁ ଆପଣଙ୍କୁ କହିବି ଶରୀରର କେଉଁ ଅଙ୍ଗରେ କଳା ଫିତା ବାନ୍ଧିଲେ ଆପଣଙ୍କୁ ଫାଇଦା ମିଳିବ। ସବୁଠାରୁ ପ୍ରଥମେ ଗୋଟେ କଳା ଫିତାରେ 9ଟି ଗଣ୍ଠି ପକାଇ ଦିଅନ୍ତୁ ଓ ମଙ୍ଗଳବାର କିମ୍ବା ଶନିବାର ଦିନ ଏହାକୁ ଆପଣ ନିଜ ଡାହାଣ ହାତର କୋହୁଣୀରେ ବାନ୍ଧି ନିଅନ୍ତୁ। ଏହାକୁ ଆପଣ 3ରୁ 7ଟି ସପ୍ତାହ ପର୍ଯ୍ୟନ୍ତ ଲଗାତାର ବାନ୍ଧି କରି ରଖିବେ। ଏହାକୁ ଧାରଣ କଲେ ଆପଣଙ୍କ ଦରିଦ୍ରତା ଦୂର ହୋଇଯିବ। ଏହାର ଫାଇଦା ଆପଣଙ୍କୁ ଗୋଟେ ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଯିବ। କଳା ଫିତା ବାନ୍ଧିବାର ମତଲବ ନୁହେଁ କି ଆପଣ ଏହାକୁ ବାନ୍ଧି କରି ଘରେ ଚୁପଚାପ ବସିଯିବେ। କଳା ଫିତା ବାନ୍ଧିଲେ ଆପଣଙ୍କୁ କାମ କରିବାକୁ ପଡିବ, ଆପଣଙ୍କୁ ପରିଶ୍ରମ ବି କରିବାକୁ ପଡିବ। ଯେଉଁ ଲୋକ ଦରିଦ୍ରତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନେ ଜ୍ୟୋତିଷଙ୍କ ଦ୍ୱାରା କୁହାଯାଇଥିବା ଉପାୟକୁ ଆପଣେଇଲେ ଆପଣଙ୍କୁ ଲାଭ ମିଳିପାରିବ। ମାନ୍ୟତା ଅଛି କି ଶନିଦେବ ଆମର କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଶନି ଅଶୁଭ ଯଦି ଅଛନ୍ତି, ଶନିବାର ଦିନ ଶନିଦେବଙ୍କୁ ରାଶି ତେଲ ଚଢେଇବା ଉଚିତ। ଏହି ଉପାୟ ସବୁ ରାଶିର ଲୋକେ କରିପାରିବେ। ଯେଉଁ ଲୋକ ଏହି ଉପାୟକୁ ନିୟମିତ ରୂପେ କରିଥାନ୍ତି, ତାଙ୍କୁ ସାଢେ ସାତି ଓ ଢୟରେ ଶନିଦେବଙ୍କ କୃପା ମିଳିଥାଏ। ଏହି କଥାକୁ ଧ୍ୟାନ ରଖିବେ କି ଶନିଦେବଙ୍କୁ ରାଶି ତେଲ ଚଢାଇଲେ ଶନିଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି ଓ ଭକ୍ତକୁ ସର୍ବଦା ବିପଦମୁକ୍ତ କରନ୍ତି। ଶନିଦେବଙ୍କୁ ସର୍ବଦା ଲୁହାର ବାସନ ଦ୍ୱାରା ତେଲ ଅର୍ପଣ କରିବା ଉଚିତ। କାଚ, ତମ୍ବା, ଷ୍ଟିଲ ବାସନରେ ତେଲ ଚଢାଇଲେ ଭଲ ଫଳ ପ୍ରାପ୍ତ ହୁଏ ନାହିଁ। ଶନିଦେବଙ୍କୁ ଯେଉଁ ତେଲ ଚଢେଇବାର ଅଛି, ତାହା ପୁରା ଶୁଦ୍ଧ ରହିବା ଦରକାର। ଏହା ବାହାରୁ ତେଲ କିଣି ନେବା ଅପେକ୍ଷା ଘରୁ ତେଲ ନେଇକରି ଯିବା ଅଧିକ ଶୁଭ ରହିବ। ତେଲ ଚଢେଇବା ପୂର୍ବରୁ ତେଲରେ ନିଜ ଚେହେରା ଦେଖିନେବା ଉଚିତ। ଏମିତି କଲେ ଶନିଦେବ ଯେକୌଣସି ଦୋଷରୁ ମୁକ୍ତି ଦେଇଥାନ୍ତି। ଶନିଦେବଙ୍କୁ ତେଲ ଚଢେଇବା ବେଳେ ଶନିଦେବଙ୍କ ପାଦକୁ ଦର୍ଶନ କରିବା ଉଚିତ। ଶନିଦେବଙ୍କୁ ତେଲ ଅର୍ପଣ କରିବା ପରେ ନିଜ ଇଚ୍ଛା ଅନୁସାରେ କିଛି ଦାନ କରିବା ଉଚିତ। ଏହି ଦାନ ଆପଣ ଶନିଦେବଙ୍କ ମନ୍ଦିର ବାହାରେ ଥିବା ଗରିବ ଭିକାରୀଙ୍କୁ ଦେଇପାରିବେ।